हेलो फ्रेंड्स मु होची कानु आपन फ्रेंड्स स्वागत आम चैनल रे फ्रेंड्स मते दिने तळे गुटे सांगटे कहिला भाई तू होचू पंचमर बृहस्पति बोले अरे मु पंचमर बृहस्पति कौन से पंचमर बृहस्पति अरे भाई पंचमर कौन फास्ट त आसी बुध ग्रह शुक्र ग्रह थर्ड रे आसी पृथ्वी फोर्थ रे मंगल ग्रह तापर आसी बृहस्पति ग्रह अच्छा पंच माने बृहस्पति पंचमर आसी अच्छा मु कौन पंचमर बृहस्पति बात मु पचारि बोले ना तू तो पंचमर बृहस्पति आम कह तार अर्थ कौन कह रहे भाई मत मुझे तार जानापी पड़ो ना मत कौन भाई पंचमर बृहस्पति कह ना कह तू हूँ मानते सब लकी पर्सन आउ जोटा को छु से जिनसा सुना है अरे मुझे जोटा को छुले सुना है जोटा को छुले सुना है ना से जानदेला माने जोड़ा हुए सुना जोड़ा को छुईले हेले सुना है जो कह चांदे तो फ्रेंड से माने से कौन कहार अर्थ होगा जे तू हूँ लकी पर्सन आउे अनलकी पर्सन माने तार कहार अर्थ होगा से जे तो पाखे सब अच्छी तो पाखे सब सुविधा अच्छी तो पाखे टाँचा अच्छी सुना अच्छी कि तो पाखे सब अपरचुनिटी अच्छी मो पाखे कि ना माने तार से सांगर कहार अर्थ होगा से तो फ्रेंड्स एमती मु से नुह एमती बहुत माने दुनिया रे प्राय 90% लोक जे निज को अनलकी भावते केमती जी निज को लकी पर्सन भावे जा पाखे जहाँ अच्छी ताकू नहीं कि जदि से लकी भावे ताहले से दुनिया रो 100% रु 10% लोक मध्य से रहे किंतु 90% लोक कहीं रहते ना निज को जी अनलकी भावे से 90% लोक मध्य रही था आउ 10% जो मैंने था बहुत किसी कर जाती मानते जो जिनटा अच्छी से जिनटा को खुशी है कि मैंने से निजी लकी भावती से निज पाखे जहाँ अच्छी से निज पाखे जोटा जहाँ अच्छी से जो स्किल को लेकिन से आगे बढ़ी थाए तो फ्रेंड्स मुझे आपन को मत एम एक स्टोरी गोटे कहबी आपन को बहुत रिलेवेंट लगे एवं जो मु घटना घटना आपन को मुझे कहली तो चलतु फ्रेंड्स से स्टोरी टी कौन गोटे काउ गोटे डाउ पर बस थाए देखला आप समस्ते जानते जे काउ माने केते माने जदि जदि जड़े बिस्कुट फोपाला माने 5 टका बिस्कुट आने जदि फोपाला ताहले से का का बबे का बबे कि तार सांगसाथी माने जे ता पार्श पार्श जो तार एनवायरमेंट जी सब काउ माने थे समस्ते आसे कि मिसिक से माने खाइबे माने से गोटे काउ केवल एक खाइब ना से का निश्चय कर काउ मान से डाक तो फ्रेंड्स यहाँ हूँ काउ मान शिखा गोटे जिनस होता है तो दिने गोटे काउटे गोटे डाल बसता है से डाल देखला गोटे बंधरे गोटे स्वान मान गए हंसटे पूरा धला हंसटे माने से भाविला जे स्वान माने हंसटा बहुत धला माने प्योर व्हाइट माने मुझे सब कला मुझे सब अनलकी पर्सन माने मुझे सब अनलकी पार्ट माने सी आउ जो स्वान जो माने जो हंस कथा कहला से काउ भावे जेहेतु से व्हाइट पूरा प्योर व्हाइट तो काउ भाविला जे यही स्वान हूँ माने यही हंसटी हापिएस्ट पार्ट इन द वर्ल्ड माने सब खुशी रोकवा पार्ट सब खुशी रोकवा पक्षी यह काउर भावना तापर काउ कौन कला ना हस पाक गला हस को गला हस भाई आउ तमें कितने व्हाइट है प्योर व्हाइट जमती कि मिल्क जमी गाई गाईर दुग्ध जमती प्योर व्हाइट होता है तुम देहटा मत प्योर व्हाइट हो तुम्हें मु भावे तुम्हें हूँ मुझ तुम भाई मुझे चाहे कहीं तुम्हें हूँ दुनिया सब हापिएस्ट बार्ड इन द वर्ल्ड मान दुनिया सब खुशी रोकवा पक्षी सटी आस अरे मुँ लकी कौच मत मु प्रकृत में धड़ा है निजक लकी बोली भावनी मुझे गोटे प्यारट हो मानते मुझे जो सुटे होता बहुत खुश होता कहीं मोर हूँ केवल गोटे ही कलर जोटा कि धड़ा आउ प्यारट्र दुईटी कलर थाए तो मुझे चाहे तो प्यारट हेपाई चाहे आउ मुझे खुशी जदि रही चाहे तेल मो प्यारट जदि होता मुझे खुशी रही था बहुत खुशी होता तो एमती है कि काउ कौन कला अच्छा ता पाखर आसिकी प्यारट पाक गला शुआ पाक गला कहला शुआ भाई गोटे शुआ पाक गला कहला शुआ भाई आउ
ତୁମ ପାଖରେ ଦୁଇଟି କଲର ଅଛି, ତୁମେ ବହୁତ ଖୁସି ରହୁଥିବ ନାଇଁ କି? ତ ତୁମେ ହାପିଏଷ୍ଟ ବାର୍ଡ ଇନ୍ ଦ ୱାର୍ଲଡ, ମାନେ ତୁମେ ସବୁଠାରୁ ଦୁନିଆର ସବୁଠାରୁ ଖୁସି ରହୁଥିବା ବାର୍ଡ, ମାନେ ଖୁସି ରହୁଥିବା ପକ୍ଷୀ। ତାପରେ ପେଡ଼ କଲାରେ ମୁଁ କ'ଣ ଖୁସି ରହୁଥିବା ପକ୍ଷୀ ମୋର, କାହିଁକିନା ତୁମେ ହେଉଛ ଦୁନିଆର ଦୁଇଟି କଲର ଥିବା ପକ୍ଷୀ, ତୁମେ ସେଥିପାଇଁ ଦୁନିଆର ସବୁଠାରୁ ହାପିଏଷ୍ଟ ବାର୍ଡ, ମାନେ ସବୁଠାରୁ ଖୁସି ରହୁଥିବା ପକ୍ଷୀ। କହିଲା ନାଇଁ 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 ନାଇଁ, ମୁଁ ସବୁଠାରୁ ଖୁସି ନୁହଁ କି ମୁଁ ଯେ ମୋର ଦୁଇଟି କଲର ଅଛି ବୋଲି ମୁଁ ଖୁସି ନୁହଁ। କେତେବେଳେ ମୁଁ ଖୁସି ହୋଇଥାନ୍ତି ନା, ଯେତେବେଳେ ମୁଁ ଯଦି ଗୋଟେ ପିକକ୍ ହେଇଥାନ୍ତି, ମାନେ ଯେତେବେଳେ ମୁଁ ଗୋଟେ ମୟୂର ଗୋଟେ ହେଇଥାନ୍ତି, ତାହେଲେ ମୁଁ ତାହେଲେ ଖୁସି। ଯେହେତୁ ତାର ମୋର ତ କେବଳ ଦୁଇଟି ହିଁ କଲର ଥାଏ ଅଲଗା ଅଲଗା, କିନ୍ତୁ ପିକକ୍ର ଦେଖିବୁ ତାର ସାରା ପ୍ରାଣୀ ଦେହ ସାରା ଅଲଗା ଅଲଗା କଲର ଥାଏ। ବହୁତ ତାକୁ ରେସ୍ପେକ୍ଟ ମଧ୍ୟ ମିଳିଥାଏ। ଏବଂ ମୋର ତ କେବଳ ଦୁଇଟି କଲର, ତାର ବହୁତ ଏମିତି କଲର ଥାଏ, ମଲ୍ଟି କଲର ତାର ଅଛି। ତ ମୁଁ ଯଦି ଖୁସି, ମାନେ ମୋତେ ସେତେବେଳେ ଖୁସି ମିଳିଥାନ୍ତା ଯେତେବେଳେ ମୁଁ ଯଦି ଗୋଟେ ପିକକ୍ ହେଇଥାନ୍ତି, ମାନେ ଗୋଟେ ମୟୂର ଯେତେବେଳେ ଯଦି ହେଇଥାନ୍ତି, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ତାପରେ ଏମିତି କାଉ କହିଲେ, ଆରେ ଦେଖିବା ମୟୂର ପାଖକୁ ଯିବା। ତାପରେ ମୟୂର ପାଖକୁ ଗଲା, ମୟୂର ପାଖକୁ ଦେଖିଲା ବେଳକୁ ମୟୂର ପିଞ୍ଜରାରେ ବନ୍ଧା ହୋଇଛି, ଏବଂ ସବୁ ହଜାର ହଜାର ଲୋକ, ଶହ ଶହ ଲୋକ ଆସିକି ତାକୁ ଦେଖୁଛନ୍ତି। ତାର ଯେଉଁ ପକ୍ଷୀ ସେମିତି ତେନ୍ତାରିକି ରହିଥାଏ ମୟୂର, ତାପରେ ସମସ୍ତେ ଦେଖି ଫଟୋ ଉଠେଇ ଥାଉଛନ୍ତି, ସମସ୍ତେ ହସ ଖୁସିରେ ତାକୁ ଦେଖିକି ସମସ୍ତେ ଖୁସି ହୋଇଯାଇଥାନ୍ତି। ତାପରେ ଏମିତି ହେଇକି କାଉ କ'ଣ ଗଲା, ମୟୂର ପାଖକୁ ଗଲା, ତା ପିଞ୍ଜରା ପାଖରେ ବସିଲା ଏବଂ କାଉ କହିଲା, ହ୍ୟାଲୋ ଫ୍ରେଣ୍ଡ, ଆଉ ତମେ କେମିତି ଅଛ? ତମେ ତ ବହୁତ ଖୁସିରେ ରହୁଥିବା ପକ୍ଷୀ ନାହିଁ କି, ଯେ ତମକୁ ସମସ୍ତେ ହଜାର ହଜାର ଲୋକ ଦେଖିବା ପାଇଁ ଆସୁଛନ୍ତି, ଆଉ ତମ ଦେହରେ ମଲ୍ଟି କଲର ଅଛି, ଆଉ ତମେ ମଲ୍ଟି କଲର ମିନ୍ସ ବହୁତ କଲର ଅଛି, ତମେ ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ତମେ ହେଉଛ ସବୁଠାରୁ ଦୁନିଆର ସବୁଠାରୁ ହାପିଏଷ୍ଟ ବାର୍ଡ ଇନ୍ ଦ ୱାର୍ଲଡ, ମାନେ ଦୁନିଆର ସବୁଠାରୁ ଖୁସିରେ ରହୁଥିବା ପକ୍ଷୀ। ଇଏ କଲା, ଆରେ ଆରେ ଡୋ ଡୋ, ମୁଁ ଦୁନିଆର ସବୁଠାରୁ ଖୁସିରେ ରହୁଥିବା ବ୍ୟକ୍ତି? ଆରେ ଭାଇ ଦେଖ, ବର୍ତ୍ତମାନ ଏବେ ମୁଁ ପିଞ୍ଜରାରେ ବର୍ଷ ହେଲା ବାନ୍ଧି ହେଇକି ଅଛି, ଆଉ କେଉଁଠିକି ବି ମୁଁ ଯାଇପାରୁନି, ମୁଁ କୁଆଡ଼େ ବି ବୁଲାବୁଲି କରିବା ପାଇଁ ଯାଇପାରୁନି। ଏଇ ମଣିଷମାନଙ୍କ ଘେରରେ ମୁଁ ରହିକି ବହୁତ ବିରକ୍ତ ହୋଇସାରିଲିଣି। ସେଇ ଗୋଟେ ଖାଦ୍ୟ ଖାଇ, ଗୋଟେ ପ୍ରକାର ଖାଦ୍ୟ ଖାଇକି ସେଇ ଯେଉଁ ଗୋଟିଏ ଜାଗାରେ ରହିକି ମୁଁ ପିଞ୍ଜରାରେ ବହୁତ ବିରକ୍ତ ହୋଇସାରିଲିଣି। ଯଦି ମୁଁ ଖୁସି ହେଇଥାନ୍ତି ସେତେବେଳେ, ଯେତେବେଳେ ମୁଁ ଯଦି ଗୋଟେ କାଉ ହେଇଥାନ୍ତି। କାଉ କହିଲା, ଆରେ କାଉ ହୋଇଥାନ୍ତି କେମିତି କ'ଣ? କାଉ ମାନେ କାଉ କାଉ କହିଲା, ଆରେ କାଉ କ'ଣ ହେଇଥାନ୍ତି କହୁଛନ୍ତି? ତମେ ତ ବହୁତ ଖୁସି ରହିବା କହିଲା, ନାଇଁ ମୁଁ ଯେହେତୁ କାଉ ସବୁଠାରୁ ଫ୍ରିଡମ୍ରେ ରହିଥାଏ, ମାନେ କାଉ ସବୁଠାରୁ ସ୍ୱାଧୀନତାକୁ ମିଳିଥାଏ, ଯେ ସେ ଯେଉଁଠିକି ବି ଚାହିଁବ ସେ ସେଠାକୁ ଯାଇପାରୁଛି, ଏମିତି ସେ କାଉକୁ କହିଲା। ତାପରେ କାଉ ସେଠାରୁ ଫେରି ଆସିଲା ଏବଂ ବାଟରେ ଆସିଲା ବେଳେ ଭାବିଲା, କହିଲା, ମୁଁ ହେଉଛି ସବୁଠାରୁ ହାପିଏଷ୍ଟ ବାର୍ଡ ଇନ୍ ଦ ୱାର୍ଲଡ, ମାନେ ମୁଁ ଭାବୁଥିଲି ଯେ ମୋ ପାଖରେ ଯାହା ଅଛି ମୁଁ ସେଇଟାକୁ ନେଇକି ସାଟିସ୍ଫାଏ ନଥିଲି। ଏବଂ ଯେତେବେଳେ ମୁଁ ମତାମତ ଜାଣିଲି ଯେ କାଉ ହେଉଛି ଏମିତି, ତା ମାନେ ମୁଁ ମୋ ନିଜକୁ ନେଇକି ଗର୍ବ କରିବ ହେଉଛି, ମୁଁ ଯେତିକି ମୋ ପାଖରେ ଯାହା ଅଛି, ମୋତେ ଭଗବାନ ଯାହା ଦେଇଛନ୍ତି, କିମ୍ବା ମୁଁ ସେଟାକୁ ଖୁସି ରହିବା, ମୁଁ ଲକି ବୋଲି ଭାବି ହେଉଛି। ଫ୍ରେଣ୍ଡସ୍, ଏମିତି ବି ବହୁତ ଲୋକ ଅଛନ୍ତି, ମାନେ ଦୁନିଆରେ ସବୁ ଲୋକ ଏମିତି ଅଛନ୍ତି ଯେ ନିଜର ତାଙ୍କ ପାଖରେ ଯାହା ଅଛି ସେ ନିଜକୁ ଅନଲକି ଭାବନ୍ତି, ମାନେ ସେ ଯାହା ଅଛି କହିତ, ଆରେ ଏ ଭାଇ ତୋ ପାଖରେ ସମ୍ପତ୍ତି ଅଛି, ଆରେ ଏ ଭାଇ ତୋ ପାଖରେ ତୋ ବାବାର ସମ୍ପତ୍ତି ଅଛି, ଆରେ ଏ ଭାଇ ତୋ ପାଖରେ ତୋର ଭଲ ପାଠ ପଢ଼ୁଛି, ଆରେ ଏ ଭାଇ ତୋର ସବୁ ଜିନିଷ ସଫଳ ହେଇଯାଉଛି, ଆରେ ଏ ଭାଇ ମୁଁ କେବେ ହେଲେ ଅସଫଳ, ମାନେ କେବେ ବି ସଫଳ ହେଇପାରୁନି, ଆରେ ଭାଇ ତୋର ଏତିକି ସବୁ, ଆରେ ଭାଇ ତୁ ସବୁ ଏମିତି କହିଦେଉଛୁ, ଆରେ ତୋର ଯାହା କଲେ ବି ସଫଳ, ଏମିତି ବହୁତ ମାନେ ଏମିତି ଲୋକମାନେ ଅଛନ୍ତି ଯେ ନିଜକୁ ଅନଲକି ଭାବନି, ଅନ୍ୟମାନଙ୍କୁ ଲକି ବୋଲି ଭାବନ୍ତି। କିନ୍ତୁ ମାନେ ଏଇଟା ଭାବିବା ଦରକାର ଯେ ନିଜ ପାଖରେ କ'ଣ ଅଛି। ଫ୍ରେଣ୍ଡସ୍, ଏମିତି ଦୁନିଆରେ ବହୁତ ଲୋକ ଅଛନ୍ତି ଯେ ସେ ତାଙ୍କ ଜୀବନରେ ଯାହା ବି ତାଙ୍କୁ ମିଳିଛି ସେ ଅନଲକି ବୋଲି ଭାବନ୍ତି, ତାଙ୍କୁ ମାନେ ଯେତେ ବି ସୁବିଧା ଦେଲେ ବି ସେମାନେ କେବେ ହେଲେ ସନ୍ତୁଷ୍ଟି ହୁଅନ୍ତି ନାହିଁ। ତ ଫ୍ରେଣ୍ଡସ୍, ଯେମିତିକି ଗୋଟେ ଜଣେ ଜଣେ କହିଥିଲେ ଯେ ଦ ପର୍ସନ୍ ହୁ ହ୍ୟାଭ୍ ସାଟିସ୍ଫାଏ ହ୍ୱାଟ୍ ହେଜ୍ ଇନ୍ ହେ ଲାଇଫ୍ ହି ଇଜ୍ ଦ ହାପିଏଷ୍ଟ ପର୍ସନ୍ ଇନ୍ ଦ ୱାର୍ଲଡ।
ତ ଫ୍ରେଣ୍ଡସ୍ ଏମିତି ଜଣେ କହିଥିଲେ ମୋ ହିସାବରେ ବି ଏମିତି ଯେ ତମ ପାଖରେ ଯାହା ଅଛି ସେଇ ଗୁଣଟାକୁ ନେଇକି ଯଦି ସେଇ ସ୍କିଲଟାକୁ ନେଇକି ଯଦି ଆପଣ ଆଗକୁ ବଢ଼ନ୍ତି ତାହେଲେ ଆପଣ ନିଶ୍ଚୟ ସକ୍ସେସଫୁଲ୍ ପାଇପାରିବେ। ତ ଫ୍ରେଣ୍ଡସ୍ ଆଉ ଗୋଟେ କଥା ଯେ ଆମେ ଯେଉଁ କହୁଛନ୍ତି ଯେ ତା ପାଖରେ ଏତେ ସବୁ ଅଛି, ତା ପାଖରେ ଏତିକି ଅଛି, ତା ପାଖରେ ସେ ଯାହା କଲେ ବି ସଫଳ ହେଉଛି, ତା ସେ ମାନେ ଏଗୁଡ଼ାକ ସବୁ କହିବା ଟିକେ ବନ୍ଦ କରନ୍ତୁ ଫ୍ରେଣ୍ଡସ୍। କମ୍ପାରିଜନ୍ କିଲ୍ ସକ୍ସେସ୍, କମ୍ପାରିଜନ୍ କିଲ୍ ସକ୍ସେସ୍। ତ ଫ୍ରେଣ୍ଡସ୍ ଏମିତି କମ୍ପାରିଜନ୍ ଆମେ କରିବା ଅନୁଚିତ। କୌଣସି ଗୋଟେ ଲୋକର ଆଟିଚ୍ୟୁଡ଼୍ ହିଁ ତା ଉପରକୁ ନେଇଥାଏ। ଆଟିଚ୍ୟୁଡ଼୍ ମାନେ କ'ଣ? ଏଇ ଗୁଡ଼ାକ ହିଁ ତାର ଆଟିଚ୍ୟୁଡ଼୍, ମାନେ ତାର ଭାବନା, ତାର ଥଟ୍ ପ୍ରୋସେସ୍ଟା ହିଁ ଆଟିଚ୍ୟୁଡ଼୍ ତାର ହୋଇଥାଏ। ଯେକୌଣସି ଗୋଟେ ଜିନିଷ ପ୍ରତି ତାର କେମିତି ଗୋଟେ ମାନେ ଭାବନା, ତାର ଗୋଟେ ଥଟ୍ ପ୍ରୋସେସ୍ଟା କେମିତି ଗୋଟେ ଜିନିଷ, ମାନେ ଗୋଟେ ଜିନିଷ ଦେଖନ୍ତୁ ଏମିତି ବହୁତ ଅଛି ଯେ ମୁଁ ଗୋଟେ ଟ୍ରାଏପଡ଼୍ଟେ ମନେକର ମୁଁ କିଣିଲି ୟୁଟ୍ୟୁବ୍, ଭାଇ ଭାଇ କାହିଁକି ଏଗୁଡ଼ାକ କିଣୁଛୁ ୟୁଟ୍ୟୁବ୍ରୁ, ପଇସା ଏତେ ସାରୁଛୁ, କ'ଣ ଦରକାର ଏତେ ପରିଶ୍ରମ କରିବା ଦରକାର, ତାପରେ ଏତେ ପଇସା ଦେଇକିରି କାହିଁକି ଟ୍ରାଏପଡ଼୍ କିଣୁଛୁ, 700-800 ହେଇଯାଉଛି, ଏ ଟ୍ରାଏପଡ଼୍ ଗୁଡ଼ାକ କିଛି କାମ ନୁହଁ। ତ ଫ୍ରେଣ୍ଡସ୍ ଏଇଟା ଗୋଟେ ଏଇ ଆଟିଚ୍ୟୁଡ଼୍ ଗୋଟେ ଅଛି। ଆଉ ଆରେ ଭାଇ 700 ତ ଓନ୍ଲି 700 ତ ମୁଁ 700 କେମିତି ତାକୁ ସେଇ ଟ୍ରାଏପଡ଼୍ଟାକୁ ମୁଁ କେମିତି 7000 କିମ୍ବା 70000 କରିକି ଦେଖେଇବି, ମାନେ ସେଇ ଜିନିଷଟା ହେଉଛି କଥା। ତ ଫ୍ରେଣ୍ଡସ୍ ମୁଁ ଜାଣେ ଆପଣମାନେ ବହୁତ ଆଗକୁ ବଢ଼ିଯାଇଥିଲେ।